ଗରିବ ଲୋକ ବଡ଼ ନା ବାବୁ ବଡ଼, କେଉଁ ନ୍ୟାୟରେ ଭାଙ୍ଗି ଦିଆଗଲା ଆବାସ ଘର? ଯଦି ଜଙ୍ଗଲ ଜମିରେ ଥିଲା ଘର, କେମିତି ଆଗୁଆ ଜାଣିପାରିଲେନି ବ୍ଲକ ଅଧିକାରୀ? କେଉଁ ପରିସ୍ଥିତିରେ ବାହାରିଥିଲା ୱାର୍କ ଅର୍ଡର? ଏବେ ତହସିଲଦାର ବାବୁ ବୋଲି କ'ଣ ଭାଙ୍ଗିଦେବେ ଆବାସ ଘର? ବଲାଙ୍ଗୀର ସଦର ଥାନା କୁଟୁମ୍ବଡୋଳା ପଞ୍ଚାୟତର ଗଙ୍ଗାଧର ସିଂହଙ୍କ ଏହି ଆବାସ ଘରକୁ ତହସିଲଦାରଙ୍କ ନିର୍ଦ୍ଦେଶରେ କିଛି ଏହିପରି ଭାଙ୍ଗି ଦିଆଯାଇଥିଲା। ମାଟିରେ ମିଶିଯାଇଥିଲା ଆବାସ ଘର, ଆଉ ଏବେ ନ୍ୟାୟ ପାଇବା ପାଇଁ ନିଜ ପରିବାର ସହ ଧାରଣାରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ। ଘର ଭାଙ୍ଗିଯିବା ପରେ ଏଇଠି ରୋଷେଇ, ଏଇଠି ଖାଇବା ପିଇବା, ଏଇଠି ଧାରଣା। ତୋ ଯେନ୍ ଘର ଭାଙ୍ଗି ଦେଇଛନ୍, ତତେ ଦୁଇ ମାସ ପରେ ପଟାପାର୍ଚା ଦେମୁ, ପଟାପାର୍ଚା ଦେମୁ, ତୋର ଘର ଦିଆଯିବା ବୋଲିକରି କହିଲେ। ସେନୁ ଯେତିକି କ୍ଷତିପୂରଣ ଯେନ୍ ହେଇଛେ, କ୍ଷତି ହେଇଛେ ସବୁ ଦେମୁ ବୋଲିକରି କହିଛନ୍ ଜିଲ୍ଲାପାଳ। ତେଣୁକରି ସେଠାନୁ ତୁମେ ଏ ଜାଗାରୁ ଇଏ କର ବୋଲିକରି କହିଲେ, ଦୁଇ ମାସ ଟାଇମ୍ ଦେଇଛେ। ଗଙ୍ଗାଧରଙ୍କ ଆବାସ ଘର ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇଟି କିସ୍ତିରେ ପାଇଛନ୍ତି 55,000 ଟଙ୍କା, 27/10/2020 20,000 ଟଙ୍କା ଏବଂ 28/12/2020 35,000 ଟଙ୍କା। ଏପରିକି ତିନି ଥର ଜିଓ ଟ୍ୟାଗିଂ କରି ନିର୍ମାଣ କାମ ଏବଂ ପୁରୁଣା ଘରର ଫଟୋ ଉଠାଯାଇ ସରକାରୀ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ତାପରେ ମିଳିଛି ଆବାସ ଯୋଜନା ବାବଦ ଅର୍ଥ। ବଡ଼ ପ୍ରଶ୍ନ ହେଲା, ଯଦି ଜଙ୍ଗଲ ଜମିରେ ଏହି ଆବାସ ଘର ନିର୍ମାଣ ହେଉଥିଲା, ବ୍ଲକ ପ୍ରଶାସନ ଜାଣିପାରିଲା ନାହିଁ କେମିତି? କେମିତି ବାହାରିଥିଲା ୱାର୍କ ଅର୍ଡର? ସେତେବେଳେ କ'ଣ ପାଇଁ ଜାଗାକୁ ନେଇ କୌଣସି ସନ୍ଦେହ ସୃଷ୍ଟି ହୋଇନଥିଲା? ଘର ନିର୍ମାଣ ହୋଇଥିବା ସ୍ଥାନଟି ଯଦି ସଠିକ୍ ନୁହେଁ, ତେବେ ବ୍ଲକ ପ୍ରଶାସନ ଆବାସ ଘର ନିର୍ମାଣ ପାଇଁ ଅନୁମତି ଦେବା କଥା ନୁହେଁ। ବ୍ଲକ ପ୍ରଶାସନ ଅନୁମତି ଦେଲେ କେମିତି? ଏବେ ତହସିଲଦାରଙ୍କ ନିର୍ଦ୍ଦେଶରେ ଏହି ଆବାସ ଘରକୁ ଭାଙ୍ଗି ଦିଆଯିବା ପରେ କାଠଗଡ଼ାରେ ବ୍ଲକ ପ୍ରଶାସନ ଯେତେବେଳେ ଆର୍ଆଇ ରିପୋର୍ଟ ଦେଲେ ଆମକୁ, ଯେ ସେଇଟା ଗୋଟେ ପତ୍ରା ଜଙ୍ଗଲ କିସମରେ ଯେଉଁଟା ଅବଜେକ୍ସନ ଲ୍ୟାଣ୍ଡ, ସେ ଉପରେ ଘର ତିଆରି ଚାଲିଛି। ତ ଏଇଟା ବହୁତ ଦିନ ଆଗରୁ ଆମେ ତାକୁ ଷ୍ଟେ ଦିଆହେଇଥିଲା ଏବଂ ଇଭିକ୍ସନ ନୋଟିସ୍ ବି ଦିଆହେଇଥିଲା। ତ ସେ ଷ୍ଟେକୁ ଆଉ ଇଭିକ୍ସନ ନୋଟିସ୍କୁ ଖାତିର କଲାନି ସେ, ଆଉ ପୁଣି ଫର୍ଦର କନଷ୍ଟ୍ରକ୍ସନ୍ କରୁଥିଲେ। ତ ସେଥିପାଇଁ ତାକୁ ୱାରେଣ୍ଟ ବି ଇସ୍ୟୁ କରାହେଇଥିଲା। ତାଙ୍କୁ କହିଲି, ମୁଁ ତାଙ୍କୁ କହୁଥିଲି କି ଆମର ଲ୍ୟାଣ୍ଡ ନାହିଁ, ଆମର କିଛି ନାହିଁ ବୋଲି କହୁଥିଲେ। ତାଙ୍କୁ ଲ୍ୟାଣ୍ଡ ବାଲେ ମୁଁ ତାଙ୍କୁ କହିଛି ପ୍ରପର୍ ଫର୍ମରେ ଆପ୍ଲାଏ କରୁନ୍, ଆଉ ପ୍ରପର୍ ଫର୍ମରେ ଆପ୍ଲାଏ କଲାପରେ ମୁଁ ତହସିଲଦାରଙ୍କୁ ଦେଇଦେବେ, ଆଉ ତାପରେ ସେ ଭେରିଫାଏ କରିବେ, ଇନକ୍ୱାରି କଲାପରେ ତାଙ୍କୁ ଗୋଟେ ଲ୍ୟାଣ୍ଡଟେ ଦେବେ, ଯେଉଁଟାକି ତାଙ୍କ ଲାଗି ସୁବିଧା ହେବ, ଆର୍ଓଆର୍ ହେଇପାରିବ, ଆର୍ଓଆର୍ ହେଲା ପରେ କିଛି ଘର ବି କରିପାରିବେ, ଯେହେତୁ ତାଙ୍କର କିଛି ଜମି ନାହିଁ। ଏହି ସ୍ଥାନରେ ରାଜ୍ୟ ସରକାରଙ୍କ ତରଫରୁ 2 ডেসিমিল ସରକାରୀ ଜାଗା ଦିଆଯାଇଥିଲା ଗଙ୍ଗାଧରଙ୍କୁ, ଏଥିପାଇଁ ଖଜଣା ବି ଭରିଛନ୍ତି 500 ଟଙ୍କା। ନିହାତି ଗରିବ ହୋଇଥିବାରୁ 2020-21 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ଗଙ୍ଗାଧର, ଧାର କରଜ କରି ଆବାସ ଘର ନିର୍ମାଣ କଲେ। ଏବେ ଜଙ୍ଗଲ ଜମିରେ ଏହା ରହିଥିବା କହି ଆବାସ ଘରକୁ ଭାଙ୍ଗି ଦିଆଯାଇଛି। ନ୍ୟାୟ ନ ପାଇଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଷ ପିଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ବୋଲି ଧମକ ଦେଇଛନ୍ତି ଗଙ୍ଗାଧର। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁ ଏବଂ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ।